आजर ए संध्या को समस्त को स्वागत करी आमर ई फेलिसिटेशन सेरेमनी फॉर रिसिटेशन। बंधुगण कथार कहती कविता बनिता कविता पिता आउ जेते सबू ता उपमाता भोग करे ताकु रसिक नेता। आउ ए प्रतियोगिता भितरे ओडिसा रो विभिन्न डाएट बाइट एवं ईटीआई रो गुरु छात्र छात्री माने सुंदर कविता रचना करथिले आउ आवृत्ति भी करथिले। 97 जण गुरु छात्र छात्री सेमानंकर निज लेखा को समग्र ओडिसा ऑनलाइन रे थिबा जेते दर्शक समस्त को मोहित करथिले। आकु जज करथिले ओडिसा रो विभिन्न प्रांत रे सेई ऑनलाइन रे थाई श्रीजुक्त तिमिर रंजन पंडा श्रीजुक्त प्रफुल्ल कुमार गोच्छायत सुश्री जया ज्योति पंडा सुश्री विजयिनी महापात्र श्रीमती नीरु राउत एई मानंकर प्रत्यक्ष जजमेंट भितरे आम पिला माने उपस्थापन करथिले। सुंदर उपस्थापन थिला लेखा भी थिला निजर आउ उपस्थापन शैली थिला अति सुंदर। एही 97 जनक भितरु आमर योजना थिला आमे 10 जनक बाछिबु किंतु पिलामानकर प्रस्तुति उपस्थापना एते सुंदर थिला जे जज मानकर अनुरोध क्रमे आमे टॉप 25 बाछिबाकु बाध्य हेलु। एही थ्रु जणा पडुछि जे आम पिलामानक पाखरे केते सृजनी शक्ति रहिछि। सतरे प्राथमिक स्तरर शिक्षक शिक्षयित्री हवापाई आम पिलामाने योग्य। मु धन्यवाद देबी समस्त प्रतियोगी को जदियो 19-20 भितरे आमे केवल 25 जण को बाछिछु किंतु समग्र 97 जण सुंदर उपस्थापन करथिले। जेतेबेले एई कार्यक्रमटी को मु होस्ट करूथिली सेतेबेले मु भाबुथिली किपरि आर जजमेंट हबो। मु त भाबुथिली सबु पिला को आमे टॉप 97 रखिदेव बोली किंतु एहा को प्रतियोगिता अनुरोध करिवि ए प्रतियोगिता को आमे केबे भी अन्य मन रे नबा नाही स्पोर्टिवली नबा। जज मानकर जो जजमेंट को आमे अवमानना करिवानी खुशी रे ग्रहण करिवा। समस्त को धन्यवाद देवी आ विशेष करी धन्यवाद देवी ए टॉप 25 को। बहुत बहुत कांग्रेचुलेशन बहुत बहुत साधुवाद ये आमर 25 जण प्रतियोगी।
आसंतु देखिबा एई 25 जनंकर उपस्थापना किपरि थिला आपण माने एन्जॉय भी करिवे आउ कहिबे यस ऑल आर ज्वेल्स थैंक यू ସକାଳର ପ୍ରଥମ କିରଣର ସ୍ପର୍ଶରେ ସବୁ ହସି ଉଠୁଥିଲା ସବୁ ନାଚି ଆସୁଥିଲା ଘନ ଅନ୍ଧକାର କାଳିମାନେ କିନ୍ତୁ କରୋନା ହଠାତ୍ ଆସିବେ ପ୍ରେମର ସହରକୁ ଛାଡ଼ି ଗାଁ ଘରେ ଏବେ ରହୁଛି ପୁଅ ବୋହୂ ନାତି ନାତୁଣୀଙ୍କୁ ଦେଖି ବୁଢା ବାପ ଆଜି ବସିଛି ଏତେ ବର୍ଷ ପରେ କୁଳ ବୋହୂ ତାର ହାଣ୍ଡି ସାଳେ ଭାତ କରୋନାକୁ କେବେ ଭାବନା ଦୁର୍ବଳ ଅଟେ ଏହା ଚିନ୍ତାଶୀଳ ତଥାପି ଡର ନା ଉପାୟ ଯେ ଅଛି ଉପାୟକୁ ମାନି ଚଳ ବିଶ୍ୱ ଥଟପଟ କରୋନା ଆଗରେ ନେଲାଣି ସେ କେତେ ପ୍ରାଣରେ କମ୍ପିତ ହେଉଛି ମଣିଷ ବୁଡ଼ିଛି ଦୁନିଆ ଦୁଃଖେ କରୋନା ରୂପରେ ମୃତ୍ୟୁର ତାଣ୍ଡବ ଚାଲିଛି ଏ ଧର ବସି ଆରମ୍ଭ ଏହାର କେଉଁଠାରୁ ବୋଲି ଏସାରା ଦୁନିଆ ଜାଣି ତୁ ପଟୁଆର ଧରି ସାଜିଛୁ ଆଜି ତୁ ମହାମାରୀ କାହିଁକି ଆସୁ ପଟୁଆର ଧରି ସାଜିଛୁ ଆଜି ତୁ ମହାମାରୀ ଡରାନା କରୋନା ତତେ ଆଗକୁ ବଢିବେ ଶକ୍ତିଶାଳୀ ଉପହାର ସେ ଉପହାରର ଆମେ ସବୁ ଆହାର ନାହିଁ କିଛି ଉପଚାର ହେଉଛି ସଞ୍ଚାର କରୋନା କରୋନାକୁ ଦୂର କରନା ଆପଣଙ୍କ ଠାରୁ ଦୂରରେ ରହି ଗୃହବନ୍ଦୀ ହୋଇ ଜୀବ ଜଗତରେ କୋଷ ବିହୀନ ଅଟେ ଭୂତାଣୁ କିନ୍ତୁ ଭାରି ଭୟଙ୍କର ତାର ପ୍ରତିଟି ଅଣୁ ଦେଶ ଦେଶ ସମ୍ପର୍କ ମଧ୍ୟରେ ଆଜି ପଡିଛି ଭଟା କରୋନା କରୁଛି ପଶୁ ପକ୍ଷୀ ଜୀବ କେଉଁ ପ୍ରାଣୀ ତୁ ଜନ୍ମିଲୁ ଥଣ୍ଡା କାଶ ଜ୍ୱରକୁ ତୁ ମହାମାରୀ କଲୁ ରଙ୍ଗ ହୋଲି ଛାଟି ମଣିଷ ଖେଳୁଛି ରକ୍ତର ହୋଲି ଆଜି ସ୍ନେହ ପ୍ରେମ ନାହିଁ ମଣିଷ ମନରେ ସ୍ୱାର୍ଥ ପର ଯାଏ ସାଜି ପରିବେଶ ହୁଏ ଭଲ କରୋନା ହେଲା ସାତରେ ସତରେ ଛୁଆ ଠାରୁ ବୁଢା ସଭିଙ୍କ ମାସ୍କ ପିନ୍ଧା ହେଲା ଭଲ କରୋନା ହେଲା ଚୀନ ଦେଶର ଉହାନ ସହରୁ ମନ୍ଦିରରେ ନାହାନ୍ତି ଠାକୁର ସେ ଅଛନ୍ତି ଆମ ଘରେ ଏତେ ଦିନ ପରେ ଏକଥା ଜାଣିଲି କରୋନା ଆସିବା ପରେ ବିଦେଶେ କରୋନା ଦେଶେ ବି କରୋନା ଉତ୍ପାତ ହେଉଛି ବେଶୀ ବିଚରା ମଣିଷ ଦୁଃଖେ ଜର୍ଜରିତ ଟିକେ ବି ପାରୁନି ହସି ନାନା ସଚେତନ ନିୟମ ଫାସ କରୋନା ନାମକ ମହାମାରୀ ଚାଇନା ଦେଶରେ ତା ଉତ୍ପତ୍ତି ନାଡିକା ଦର୍ଶନ କି ହେବ ସତ ନମସ୍ତେ ନମସ୍ତେ ପ୍ରଭୁ ଜଗତନାଥ ଭୟଭୀତ ଅଛି ଆଜି ସାରା ଜଗତ ଶ୍ୟାମ ସବୁଜିମା କାନନ କୁନ୍ତଳା ସ୍ୱପ୍ନର ଜନ୍ମ ଭୂମି ଆୟୁର୍ବେଦ ଖଣି ଋଷିଙ୍କର ବାଣୀ ଯୁଗେ ଯୁଗେ ସମ୍ଭବାମୀ ଯୁଗେ ଯୁଗେ ସମ୍ଭବାମୀ ସବୁ କରୋନା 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 ଆମକୁ ଆଉ ତୁ ଡରାନା କରିସାରିଲୁଣି ଏତେ ହନ୍ତ ସନ୍ତ ଆଉ ଏତେ କାୟା ବଢାନା ଆଉ ଏତେ କାୟା ବଢାନା ତୋ ପାଇଁ ତ ମନରେ ଗୁଣି ହୋଇଥିଲା ଅସଂଖ୍ୟ ଗଭୀର ଆଶା ସମୃଦ୍ଧିର ବର୍ଷ ହେବ ନବ ବର୍ଷ ସଭିଙ୍କ ମନରେ ଅଜାଡିବ ହସ ଲିଭାଇବ ସେ ତିମିର ଅତି କରୋନା ଧରିଛି ମହାମାରୀ ରୂପ ମଣିଷକୁ ଦେଇ କଷ୍ଟ କରୋନା ଧରିଛି ମହାମାରୀ ରୂପ ମଣିଷକୁ ଦେଇ କଷ୍ଟ ଜଣାପଡୁ ନାହିଁ କେମିତି କଟିବ କରାଳ ରୂପୀ ଏଭରେଷ୍ଟ କରୋନା ନାମକ ମହାମାରୀ ପ୍ରକଟ ହୋଇଛି ବିଶ୍ୱ ଭରି ଚାଇନା ଦେଶରୁ ତା ଉତ୍ପତ୍ତି ଭୟଭୀତ ସାରା ଜନଜାତି ଭୟଭୀତ ସାରା ଜନଜାତି କରୋନାରେ କରୋନା ନାହିଁ କିରେ ତୋ ପାଖେ କରୋନା ହନ୍ତ ସନ୍ତ କଲୁଣି ତୁ ଏ ଜୀବ ଜଗତ ହେଲେ ତୋ ପାଖରେ ଶାନ୍ତି ନାହିଁ ନା ଚାଇନା ଯେ ତୋର ଉତ୍ପତ୍ତି ସ୍ଥଳ ହେଲେ ଉତ୍କଳ ଜନନୀ ମୌନେ ବସିଛି ଲୋତକର ବର୍ଷା ଝରେ ଶୂନ୍ୟ କୋଳି ତାର କ୍ଷଣୀ ଆତଙ୍କ ଅଜଣା ଭୟରେ ଥରେ ସେ ତ ଅଜଣା ଭୟରେ ଥରେ ବନ୍ଧୁଗଣ ସମସ୍ତଙ୍କର କବିତା ଆବୃତ୍ତି ତ ଶୁଣିଲେ ଏବେ ମୋ କବିତାର ପଦେ ଶୁଣନ୍ତୁ ମୋ କବିତାର ଶୀର୍ଷକ କରୋନା ଯାତନା ଉହାନ ସହରେ ଜନ୍ମ ନେଲୁ ତୁ ନାମ ହେଲା ତ କରୋନା ବାପା ନାହିଁ ତୋର ମା ନାହିଁ ତୋର କିଏ ଦେଲା ତତେ ଏ ନା ଅଳ୍ପ ଦିନରେ ତୁ ବି ମରିବୁ ଏତେ ଭାଉ କାହିଁ ପାଇଁ ସମସ୍ତେ ଜାଣନ୍ତି
ସମସ୍ତେ ଜାଣନ୍ତି ଚାଇନା ଜିନିଷ ବେଶୀ ଦିନ ଯାଏ ନାହିଁ।